ଆତଙ୍କୀ ସଂଗଠନକୁ ଶକ୍ତ ଝଟକା ବୟାଲ୍ସଟି ସଂଗଠନକୁ ଗୃହ ମନ୍ତ୍ରଣାଳୟ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି କେନ୍ଦ୍ରୀୟ ଗୃହ ରାଜ୍ୟମନ୍ତ୍ରୀ ଜି କିଷନ ରେଡ୍ଡି ଲୋକସଭାରେ ସୂଚନା ଦେଇଛନ୍ତି ଯେ ଗତ ତିନି ବର୍ଷ ମଧ୍ୟରେ ଆତଙ୍କୀ ଘଟଣା ବହୁତ କମ୍ ରହିଛି ଆଉ ଏକ ବଡ଼ କଥା ହେଉଛି ଯେ ବହୁତ ସଂଖ୍ୟାରେ ଆତଙ୍କବାଦୀଙ୍କୁ ନିପାତ ମଧ୍ୟ କରାଯାଇଛି ଲୋକସଭା ପ୍ରଶ୍ନକାଳରେ ଲିଖିତ ଉତ୍ତର ମାଧ୍ୟମରେ ଗୃହ ରାଜ୍ୟମନ୍ତ୍ରୀ ଜି କିଷନ୍ ରେଡ୍ଡି କହିଥିଲେ କି বয়াশটি সংগঠনক আতঙ্কী ভাবে ঘোষিত করা বেআইন কার্যকলাপ অধিনিয়ম উনিশশো সতষটির প্রথম এহাকু অন্তর্ভুক্ত করা এন্তর্ভুক্ত এসহ সরকার কেষের যেতিবি আতঙ্কী কার্যকলাপ সবু ঘটনা সীমা সেপোটু প্রায়োজিত করা এত নুহে বিগত তিন বর্ষ ভিতরে আতঙ্কী ঘটনা কমিযাই সরকার পক্ষ তথ্য দিয়ে যাই সূচনা মুবক

ଶହେ ସତାବନ ଆତଙ୍କବାଦୀ ସଫା ହୋଇଥିବା ବେଳେ ଦୁଇହଜାର କୋଡ଼ିଏ ମସିହାରେ ଦୁଇଶହ ଏକୋଇଶଟି ଆତଙ୍କୀକୁ ନିପାତ କରିଛନ୍ତି ଭାରତୀୟ ସୁରକ୍ଷା ବାହିନୀ ଲୋକସଭାରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଦୁଇହଜାର ଅଠରରୁ ଦୁଇହଜାର କୋଡ଼ିଏ ମଧ୍ୟରେ ଛଅଶହ ପଇଁତିରିଶ ଜଣ ଆତଙ୍କବାଦୀ ସଫା ହୋଇଛନ୍ତି କିନ୍ତୁ ବିଭିନ୍ନ ଆତଙ୍କୀ ଘଟଣା ଦ୍ୱାରା ଜମ୍ମୁ କାଶ୍ମୀରରେ ଶହେ ପନ୍ଦର ଜଣ ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି ଏଥିସହ ରେଡ୍ଡୀ କହିଛନ୍ତି କି ଗତ ଦୁଇ ବର୍ଷ ଭିତରେ ଭାରତ ପାକିସ୍ତାନ ସୀମାରେ ଏକଷଠିଟି ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଛି ଯେତେବେଳେ କି ବାଂଲାଦେଶ ସୀମାରେ ହଜାରେ ପଇଁଚାଳିଶ ଏବଂ ନେପାଳ ସୀମାରେ ତେଷଠିଟି ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଛି ଏ ସମସ୍ତ ତଥ୍ୟ ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ଯେ ଆତଙ୍କୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର ଯେକୌଣସି ପରିସ୍ଥିତିରେ ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେବାକୁ ସକ୍ଷମ ଭାରତୀୟ ଯବାନ